କେମିତି ନାରାୟଣକୁ କଣ କରିବା আমি গাড়ি করি
ଶୁଣି କଣ କହୁ ଭାବୁଛ ମଣିଷ ଜୀବନ ସମ୍ମାନ ହଉଥିଲା ଇଏ ଧର୍ମା ଧର୍ମୀ କରିବ ଇଏ ଫଳେନି ଆକାଶ ଧର୍ମ ସବୁ ଚିନ୍ତାରେ ସମ୍ମାନ କରାଯାଉଛି କଣ ବେସନା କଲି ନନା ଆମ ଗାଁ ପୁରା ପଞ୍ଚାୟତ ମୁଁ କାହାଠାରୁ 5,000 ଟଙ୍କା କାହାଠୁ 10,000 କାହାଠୁ 2,000 ଟଙ୍କା କମରେ ପିଲା ଲୋକ ମୋତେ ଦେଖି ସେମିତି କିମତ ଆରେ ଏ ପାଲା ପାଲା ତମ ଭଳିଆ ପାଲା ମୁଁ ସତେଜ ସ୍ୱପ୍ନ ଗାଁରେ ଧାନ ଯାଉଛି ତମେ କଣ ମୋତେ ଧରିଦେବ ପାଲା ବାଲା ମୁଁ ନେଇକି ଆଜ୍ଞା ଧାନ ଯାଉଛି ଏ ନା କଣ କରିବେ ବାବା ଦେଇଥିବା ଲୋକ ମୋତେ ଲୁଚିକି ଯାଉଛନ୍ତି ତମେ କଣ ମୋତେ ଧରିଦେବ ପାଲା ବାଲା କଣ ଭାବିଛ ମୁହଁରେ କଣ ଲୁଚିଆ ନା ଆରେ ତ ଲାଜ ତ କରିଥିଲେ ଗହଳିଆ ମା ଠିକ ମୁହଁରେ ହଉଛି ମଉସା ଆପଣଙ୍କ ଠାରୁ ମୁଁ କରଜ ହେଇଛି ଧୀରେ ଧୀରେ କରଜ ମୁଁ ସୁଝି ପାରୁଛି ମୋତେ ଆପଣଙ୍କୁ ଦେଖିଲେ ଲଜ୍ଜା ଲାଗିବ ମୁଁ ଲୁଚିକି ଯିବା କିରେ ମୁଁ ଟଙ୍କାକୁ ମଧୁ ନେଇଛି ଆପଣ ମୋତେ ଦେଖିକି କାହିଁକି ଲୁଚିକି ଯିବେ ମୁଁ ଲୁଚିବା କଥା କହିଲି ଆଉ ମୋତେ ବୁଝାଉ କିରେ ଟଙ୍କା ଆହ୍ୱାନ ନାହିଁ ତୁ ସିନା ତାଙ୍କୁ ଦେଖିଲେ ସେ ଟଙ୍କା କାହିଁକି ଦେଖିଲେ ମୋତେ ପଚାର ସେ କାହିଁକି ଲୁଚିକି ଯାଉଛନ୍ତି ମୁଁ କାଳେ ଆଉ ଗୋଟେ ଟଙ୍କା ମାଗିବି ହଁ ଟଙ୍କା ତ ନେଇକି ଦେଇନି ଖାଇବ ଆଉ ଗୋଟେ ଟଙ୍କା ମାଗିବି 50,000 ପାଲା ଗାୟକୁ ଭଲ ବାହାରିଗଲା ଯୋଉଠି କି କଥା भगवान संतोषान नारायण राम हित राज सपरिवार को मन कल्याण करू ज्ञान आरोग्य करू एई भली बड़ा प्रश्न करू मनाउ कलाकार मान करू भलो करू सारे हरिओ भगवान नारायण को डाकुछंती देवता नारायण हां भगवान नारायण चिंता करो हाँ ना काहिंकी डाकिलु वज्र नख राक्षस